ବାଲେଶ୍ୱର ବାଲ୍ୟାପାଳ ବ୍ଲକ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି, ଯାହାଫଳରେ ନଦୀ ଉପକୂଳବର୍ତ୍ତୀ 3ଟି ପଞ୍ଚାୟତର 12ଟି ଉର୍ଦ୍ଧ ଗାଁ ଏବେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଅଞ୍ଚଳବାସୀଙ୍କ ଜୀବନ ଜୀବିକାର ସାଥୀ ପାଲଟିଥିବା ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ ଏବେ ଏମାନଙ୍କର ଦୁଃଖର କାରଣ ପାଲଟିଛି। ବାଲିଆପାଳ ବ୍ଲକର ଜାମକୁଣ୍ଡା, ବିଷ୍ଣୁପୁର ଏବଂ ଅସ୍ଥି ପଞ୍ଚାୟତରେ ବସବାସ କରୁଥିବା ଲୋକମାନଙ୍କର ଚିନ୍ତାର କାରଣ ପାଲଟିଛି ସୁବର୍ଣ୍ଣରେଖା ନଦୀ। ଆଉ ନଈଟା ବନ୍ୟା ମାଡ଼ି ଏନେ କାଠକୁ ଯିବା, ରାସ୍ତାରେ ରହିବା, ଘର ଦ୍ୱାର ତ ବୁଡ଼ିଯିବ, ବହୁତ ଜୋର ବନ୍ୟା ଆସେ ନା, ବଡ଼ ଭୟର କିସ କରିବା, ସେରକମ ରହିତେ ହେବେ କଷ୍ଟ ଦୁଃଖର। ଆଉ ପଥର ବନ୍ଧ କରିବା କରିବା କହୁଛନ୍ତି, ହଉନାହିଁ, ପ୍ୟାଚିଂ କରିଛନ୍ତି, ବାଲି ପ୍ୟାଚିଂ କରିଦେଇଛନ୍ତି। ବହୁତ ଭୟଭୀତ ଲାଗୁଛି, ବହୁତ ଡର ଲାଗୁଛି, ସରକାର ତରଫରୁ କିଛି ପଦକ୍ଷେପ ନାହିଁ, ଖାଲି ବାଲି ପୁରା ଖାଲି ଥାକି ଦେଇଛନ୍ତି, ସେ ମଥାରୁ ପୁରା ସେ ଲାଷ୍ଟ ଯାଏଁ ଖାଉଛି, ତଡ଼ା ଧସୁଛି। ଭୋଟ ତ ନେଉଛନ୍ତି, ଆଉ ଭୋଟ ବେଳେ ଆସିଗଲେ ଦଳ ଦଳ ଚାଲିଗଲେ ଗୋଡ଼ ହାତ ଧରିକି କହିବେ ଭୋଟ ଦିଅ, କାମ କରିଦେବା, ସେ କାମ କରିଦେବା, ପଥର କାମ କରିଦେବା। ବର୍ତ୍ତମାନ ଉଭୟ ନଦୀ ଏବଂ ସମୁଦ୍ର ଫୁଲିବାରେ ଲାଗିଛି। ବର୍ଷା ଦିନେ ସମୁଦ୍ର ଜୁଆର ନଦୀ ମୁହଁରେ ପ୍ରବଳ ଗତିରେ ପ୍ରବେଶ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାକୁ ଦୀର୍ଘ 81 କିଲୋମିଟର ବ୍ୟାପୀ ବଙ୍ଗୋପସାଗର ଘେରି ରହିଥିବା ବେଳେ ଜିଲ୍ଲାରେ 523 କିଲୋମିଟର ବ୍ୟାପୀ ନଦୀ ଓ ସମୁଦ୍ର ଆଡ଼ି ବନ୍ଧ ରହିଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ସୁରକ୍ଷା କବଚ ହୋଇ ଛିଡ଼ା ହୋଇଛି। ବର୍ଷା ଦିନ ଆସିଲେ ଜଳସେଚନ ବିଭାଗ ପକ୍ଷରୁ କିଛି କିଛି ସ୍ଥାନରେ ବାଲି ବସ୍ତା ପକାଯାଇ ନଦୀ ବନ୍ଧ ମରାମତି କରାଯାଏ। ମାତ୍ର ପଥର ପ୍ୟାଚିଂ ସହିତ ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ପରିବର୍ତ୍ତେ ମିଳୁଛି କେବଳ ପ୍ରତିଶ୍ରୁତି। ଏଇ ଦେଖୁଛନ୍ତି ତଡ଼ା ଖାଇକି ଭାସି ଯାଇଛି, ଏଇସବୁ କାମ ହେଉଛନ୍ତି, ଦେଖୁଛନ୍ତି ଶୁଖିଲା ବାଞ୍ଚରେ କାମ ହେଉଛି, ସେପଟେ ଖାଇଯାଇଛି, ଏପଟେ କିଛି ହେଉନି, ଏଇ ଏତିକି କାମର କିଛି ହେବ, ସବୁ ଧସିକି କିଛି ଖାଇଲାନି। ଏଇ ଏଇଥର ଯେ ବନ୍ୟାର ବନ୍ୟା ନାହିଁ, ତଥାପି 20-30 ଫୁଟ ଖାଇକି ଆଉ ଅବସ୍ଥା ନାହିଁ, ନଷ୍ଟ ହେଇଯାଉଛି ଚାଷବାସ ଜମି, ତ ଜମି ଯାହା ଯାହା ବି ଅଛି କେଇଟା ସବୁ ବିଲବାଡ଼ି ଖାଇକି ଆଉ ରଖୁନି। ଏଇ ଯେ ପାଣି ଯଦି ଆସିଲା ତାହେଲେ ଭୟାନକ ପରିସ୍ଥିତି ହେବ, ବଢ଼ାପାଳ ଗ୍ରାମର 500-600 ଘର ଉଡ଼ିବା ସହିତ ବାଲିଆପାଳ ବ୍ଲକ ପ୍ରତି ବି ସମ୍ପୂର୍ଣ୍ଣ ବିପଦ ଅଛି। ତେଣୁ ସରକାର ଆମେ ଏଇଟା ସରକାରକୁ ସଚେତନ କରି ମାନେ ଅନୁରୋଧ ବି କରୁଛୁ, ସଚେତନ କରାଉଛୁ ଯେ ଏଠି ସ୍ଥାୟୀ ପଥର ବନ୍ଧ ନିର୍ମାଣ କରାଯାଉ ଏବଂ ସ୍ଥାୟୀ ପିଚିଂ କରାଯାଉ। କାରଣ ଲୋକ ଯେଉଁ ଏଠିକା ଲୋକ ଆଜ୍ଞା ଚାଷ ଉପରେ ନିର୍ଭର କରନ୍ତି, ଚାଷ ଜମି ସବୁ ଆଜ୍ଞା ଦେଖନ୍ତୁ ଖାଇଗଲାଣି। ଯୁଦ୍ଧକାଳୀନ ଭିତ୍ତିରେ ଯଦି ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ପଥର ପ୍ୟାଚିଂ ନ କରାଯାଏ ତେବେ ଆଗାମୀ ଦିନରେ ଗାଁଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।